ନାକ କୋଉଟା କୁହ ତମ ନାକ କୋଉଟା କୁହ ଆରେ ଏଠି ତମର କୁହ ନା ନାକ ଆଖି ଆଖି ହଁ ଆଉ ଗାଲ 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 କୋଉଟା ମୋର ନୁହେଁ ତମର କୁହ ଏଇଟା ଗାଲ ନା ଏଇଟା ଗାଲ ଯେ ଦାନ୍ତ କାଇଁ ଦାନ୍ତ ଟିଥ୍ ଟିଥ୍ କୋଉଟା କୁହ ଆଉ ମାଉଥ ଆଉ ଟଙ୍ଗ ଟଙ୍ଗ ଦେଖେଇ ଦିଅ ଟଙ୍ଗ ଦେଖେଇ ଦିଅ ଟଙ୍ଗ ଆଉ ଇୟର କାଇଁ ଇୟର ତମ ଇୟର କୋଉଟା ଦେଖେଇ ଦିଅ ଆରେ ଇୟର କୁହ ନା କାନ କୋଉଟା କାନ କାନ ହଁ ଥ୍ୟାଙ୍କ ୟୁ ଆଉ ଚୁଟି